नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। पुरी सहरर जनाशुना समाजसेवी बंधु वत्सल श्री जगन्नाथ महाप्रभुंकर भक्त स्वर्गत चंद्रशेखर पृष्टिंकर प्रथम श्राद्धवार्षिक मार्कंडेश्वर साहि जमुना लेन स्थित निजस्व बासभवन अनुष्ठित होइजैछि। माता स्वर्गता आचार्य पृष्टि, पिता स्वर्गत सुखदेव पृष्टि कोलमंडन करिथिले स्वर्गत चंद्रशेखर पृष्टि। गत वर्ष करोनारे से इहल्ला संवरण करथिले। एक शोकाकुल परिवेश मध्यरे स्वर्गत चंद्रशेखर पृष्टिंक फटोचित्रे पुष्पमाल्य अर्पण करा स्मृतिचारण करा। अवसर में मध्याह्नरे दोलवेदी कोणस्थित श्री श्री सत्यनारायण मंदिर दरिद्र नारायण सेवा सह संध्यारे सोनामधन्य संकीर्तन मंडली द्वारा संकीर्तन कार्यक्रम अनुष्ठित होता। स्वर्गत चंद्रशेखर थिले जने दरदी मनीष, पर दुखरे दुखी हो से साहाज्यर हात बढ़ाऊ। प्रत्येक दिन श्रीमंदिर जाई महाप्रभु को दर्शन करने श्री लोकनाथ देवंकु दर्शन करुथिले। एहा थिला तांकर नीतिदिनिया अभ्यास। एही कार्यक्रम रे स्वर्गत चंद्रशेखर पृष्टिंक पत्नी विजयलक्ष्मी पृष्टि, तांकर सुपुत्री प्रणीता पृष्टि, बड़ भाई विष्णुचरण पृष्टि, पतितपावन पृष्टि, सान भाई पूर्णचंद्र पृष्टि, आरती पृष्टि, लक्ष्मीप्रिया पृष्टि, बीणापाणी पृष्टि, अभिजित पृष्टि, अविनाश साहू, विभुप्रसाद षंढ, स्वर्णलता पृष्टि, कुनमुन पृष्टि, विश्वजित पृष्टि, प्रसन्नजित पृष्टि, सत्यजित पृष्टि, इंद्रजित पृष्टि, प्रणव पृष्टि, शुभम पृष्टि, लिपन मितुंक समेत बहु सांगसाथी साहि पड़िसा ज्ञान्ति कुटुंब एकत्रित होइथिले। शेषरे समस्तंकु पृष्टि परिवार पक्षरु एही कार्यक्रमरे पृष्टि परिवार सदस्य सांगसाथी ज्ञान्ति कुटुंब साहि पड़िसा उपस्थित होइ महाप्रसाद सेवारे आप्यायित होइथिले। बड़ी भोरु चौरामूले शुभुला हुळहुळीर शब्द।
କେହି ଏକତ୍ର ବା ଅନ୍ୟ କେହି ସମବେତ ହୋଇ ଆବାହନ କରୁଥିଲେ ସକାଳର ସୁନେଲି ସୂର୍ଯ୍ୟଙ୍କୁ। ଚଉରାମୂଳେ ଥିଲା ଲିଆଡାଲା ଓ ବିଭିନ୍ନ ଫଳ। କୁଆଁରୀମାନେ ଆଞ୍ଜୁଳି ଟେକି ସୂର୍ଯ୍ୟଦେବଙ୍କୁ ପୂଜା ପାଇଁ ପ୍ରସ୍ତୁତ ହେଉଥିଲେ। କୁମାର ପୂର୍ଣ୍ଣିମାରେ ଏହିଭଳି ଭାବେ ଶ୍ରୀକ୍ଷେତ୍ରର ପୁରପଲ୍ଲୀରେ ଓଡ଼ିଆମାନଙ୍କର ଗଣପର୍ବ କୁମାର ପୂର୍ଣ୍ଣିମା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। କୁମାର ପୂର୍ଣ୍ଣିମା ପାଇଁ ଝୁମି ଉଠିଥିଲା ସମଗ୍ର ସହର। ଚଉରାମୂଳେ ମଧ୍ୟ ଶୁଭୁଥିଲା କୁଆଁର ପୁନେଇର ମନ ମତାଣିଆ ଗୀତ, ଫୁଲ ବଉଳ ବେଣୀ କୁମାରୀମାନଙ୍କ କଣ୍ଠରୁ। ପୂର୍ଣ୍ଣିମା ପ୍ରତିଶରୁ କୁଆଁରୀ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ସୂର୍ଯ୍ୟପୂଜା କରିଥିଲେ। ବିଶେଷ ଭାବେ ଛୋଟ ଛୋଟ ପିଲାଙ୍କ ଆଞ୍ଜୁଳି ଟେକା ଦୃଶ୍ୟ ବେଶ ଚିତ୍ତାକର୍ଷକ ହୋଇଥିଲା। କୁମାରୀମାନେ ମଧ୍ୟ କେହି କେହି ଏକକ ଓ ଅନ୍ୟ କେହି ଦଳଗତ ଭାବେ ଚଉରାମୂଳରେ ଆଞ୍ଜୁଳି ଟେକିଥିଲେ। ଲିଆରେ ଯୁବତୀମାନେ ଆଞ୍ଜୁଳି ଟେକିବା ସହ ସାତ ପ୍ରକାରର ଫଳ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିଥିଲେ। ପ୍ରତ୍ୟେକ ଘରେ କୁମାରୀମାନେ ଏହି ପୂଜା କରି ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଟେକିଥିଲେ। ସନ୍ଧ୍ୟାରେ କୁମାରୀମାନେ ଲିଆରୁ ଧାନ ଛଡ଼ାଇ କ୍ଷୀର, ଛେନା, କଦଳୀ ଓ ନଡ଼ିଆ ଆଦି ମିଶ୍ରଣ କରି ଏହି ଚକଟାକୁ ଚଉରାମୂଳେ ଚନ୍ଦ୍ର ଦେବତାଙ୍କୁ ଅର୍ପଣ କରିଥିଲେ।
ଦେବଦେବ ମହାଦେବଙ୍କ ପୁତ୍ର କାର୍ତ୍ତିକେୟଙ୍କ ପରି ରୂପ ଗୁଣରେ ପରିପୂର୍ଣ୍ଣ ବରଟିଏ ପାଇବା ପାଇଁ କୁମାରୀମାନେ ଏହି ପୂଜା କରିଥାନ୍ତି। ଚାନ୍ଦ ପୂଜା ସମାପ୍ତ ହେବା ପରେ କୁମାରୀମାନେ ଚନ୍ଦ୍ର ଉଦୟ ସଙ୍ଗେ ସଙ୍ଗେ ନୈବେଦ୍ୟ ଅର୍ପଣ କରିଥିବା ଚାନ୍ଦ ଚକଟାକୁ ଘରର ଏକ କୋଣରେ ଲୁଚି ଖାଇଥାନ୍ତି। ବିଶ୍ୱାସ କରାଯାଏ ଯେ ଚନ୍ଦ୍ର ଉଦୟର ବିଳମ୍ବ ଅର୍ଥାତ୍ ଚନ୍ଦ୍ର ବୁଢ଼ା ହେବା ପରେ ଖାଇଲେ ବୁଢ଼ାବର ମିଳେ ବୋଲି ଜନଶ୍ରୁତି ରହିଛି। କୁମାର ପୂର୍ଣ୍ଣିମା ପାଇଁ ସହର ଚଳଚଞ୍ଚଳ ରହିଥିବା ବେଳେ କୁମାର ପୂର୍ଣ୍ଣିମାର ଆନନ୍ଦକୁ ପ୍ରତ୍ୟେକ ଯୁବତୀ ଆନନ୍ଦ ଉତ୍ସବ ପାଳନ କରିଥିଲେ। କୁମାର ପୂର୍ଣ୍ଣିମାଠାରୁ ସହରର ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ମଣ୍ଡପଗୁଡ଼ିକୁ ଏହି ଅବସରରେ ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଥିବା ବେଳେ ଅଗ୍ରଭାଗରେ ସୁଦୃଶ ତୋରଣ ଶୋଭା ପାଉଥିଲା। ମାଆଙ୍କ ମୃଣ୍ମୟୀ ମୂର୍ତ୍ତିକୁ ମଣ୍ଡପରେ ବସାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଯେଉଁ ମାଆଙ୍କର ପୂଜା ଆରମ୍ଭ ହୋଇଛି ରଜଲକ୍ଷ୍ମୀ ପୂଜା, ସେ ବିଷୟରେ ଯେଉଁ କୁହନ୍ତୁ କେମିତି ମାଆଙ୍କର ପୂଜା ହୋଇଥିଲା, ନୀତି କେମିତି ଥିଲା, କ'ଣ ଓଁ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆଜି ହେଉଛି ମହାଲକ୍ଷ୍ମୀ ମାଆଙ୍କର ଦ୍ୱିତୀୟ ଦିବସ। ଏଠାରେ ସପ୍ତ ଦିବସ ବ୍ୟାପି ପୂଜା କରାଯାଏ। ଆଜି ହେଲା ଦ୍ୱିତୀୟ ଦିବସ। ତୃତୀୟ ଦିବସରେ ସକାଳେ ମଲମ କରାଯାଏ। ମଲମ କରାଯାଇକରି ଅବକାଶ ହୁଏ। ଅବକାଶରେ ମାଆଙ୍କର ପୂଜା ଭୋଗ ଜଳପାନ ଭୋଗ କରାଯାଏ ଏବଂ ସ୍ନାନ କରାଯାଏ। ସ୍ନାନ କରାଯାଏ, ମାଆଙ୍କୁ ବେଶ କରାଯାଏ। ବେଶ ପରେ ମାଆଙ୍କୁ ଭୋଗ ଧୂପ ଦୀପ ବିଦ୍ୟୁ ଇତ୍ୟାଦି କରାଯାଏ। ଦ୍ୱିତୀୟ ଦିବସରେ ମାଆଙ୍କର ଖଇ ପୋଡ଼ା କଦଳୀ ଫଳଫଳ ଏବଂ ସେଓ ପିଜୁଳି ଏବଂ ଚୁଡ଼ା ଭଜା ଇତ୍ୟାଦି ସବୁ ଭୋଗ ଦିଆଯାଏ। ଏ ହେଉଛି ଆମର ଘରୋଇ ପୂଜା। ତେଣୁ ଏମାନେ ଚାରି ଭାଇ ଅଟନ୍ତି। ତେଣୁ ଚାରି ଭାଇଙ୍କର ଚାରି ଖଣ୍ଡ ଲୁଗା ମାଆଙ୍କୁ ଲାଗି କରନ୍ତି ଆଉ ପ୍ରଥମ ଦିନ ଲାଗି କରାଯାଏ। ସେଇ ଲୁଗାଟା ଶେଷ ଦିନ ଯାଏ ରହେ। ମାଆଙ୍କର ବେଶ ହେଉଛି ଶୁଭ୍ର ବସ୍ତ୍ର ଦୁରିଆ ଅର୍ଥାତ୍ ଶୁଭ୍ର ବସ୍ତ୍ର ପିନ୍ଧିବା କଥା ପିନ୍ଧିଛନ୍ତି ମଧ୍ୟ। ସେଇଟା ଶେଷ ଦିନ ରହିବେ ଆଉ ଯେଉଁ ବେଶ ପ୍ରଥମ ଦିନ ହୋଇଥାନ୍ତି ସେ ବେଶ ମୃଣ୍ମୟ ମୂର୍ତ୍ତି ତ ଏବଂ ସେଇ ବେଶ ଲାଷ୍ଟ ଯାଏ ରହିଥାଏ। କରୋନା କଟକଣା ପୂଜା ଆମର ତ ଟିକେ ବିଳମ୍ବିତ ରାତ୍ରିରେ ହେଲା ଗଲାକାଲି ପୂଜା ରହିତୁ। ତେଣୁ ବିଶେଷ ଲୋକ ଆସିନାହାନ୍ତି। ଏବେ ବି ଜନସମାଗମ ଟିକେ କମ୍ ଅଛନ୍ତି। ତେଣୁ କରୋନା କଟକଣା ଆଖିଆଗରେ ଅଛି। ସରକାରଙ୍କ ଦୃଷ୍ଟି ସରକାରଙ୍କ ସମସ୍ତ କୋଭିଡ଼ ନିୟମକୁ ପାଳନ କରି ପୂଜା କରୁଅଛୁ। ପୂଜା ତା ଆଗରୁ ଦୀର୍ଘ 20 ବର୍ଷ ହେଲା ହେଇଆସୁଛି। ଆଗରୁ ଯେଉଁ ଡାକ ଜକମରେ ହେଇଆସୁଥିଲା ସେମିତି ତ ହେଇପାରୁନି।
କୋଭିଡ଼ କଟକଣାକୁ ଅନୁସନ୍ଧାନ କରି ଲୋକମାନଙ୍କୁ କମ୍ ଆସୁଛନ୍ତି, ଖାଲି ଦର୍ଶନ କରି ଯାଉଛନ୍ତି। ଆଉ ଯାତାୟାତ ବି ସେମିତି ନାହିଁ, ଖୁସି ଫୁସି ସେମିତି ନାହିଁ। ଆଉ ରାତିରେ ବି ପୂଜା ଦୀର୍ଘ ଗୋଟେ ରାତିରୁ ପୂଜା ଆରମ୍ଭ ହେଉଛି, ଚାରିଟା ରାତିରେ ସରିଯାଉଛି। ଆଉ ବହୁତ କମ୍ ଲୋକ ବି ଦର୍ଶନ କରିବାକୁ ଆସୁଛନ୍ତି। ଏଇଠି ସାତ ଦିନ ଶନିବାର ପଡ଼ିଥାନ୍ତା, ଶନିବାର ଯେହେତୁ ମା ଜୀବିନୀ ବିଦ୍ୟା ନାହିଁ, ତେଣୁକରି ସୋମବାରକୁ ରଖାଗଲା। ଗାଡ଼ିମାନେ ଯାହା ନିୟମ ଅଛି, ଲୋକ ଗହଳି ହେବେନି, ରୋଷେଇ ପତ୍ର ହେବନି, ଲୋକ ଯାତାୟାତ ହେବେନି କି ଗହଳି ହେବନି। ଆଉ ପୁରା ଶାନ୍ତି ଶୃଙ୍ଖଳାରେ ପୂଜା କରିବାକୁ ପଡ଼ୁଛି। ଦୁଇ ତିନି ଜଣ ପୁରୋହିତ ଗୋଟେ ଆଉ ଯିଏ କର୍ତ୍ତା ସେଇ କେବଳ ରହୁଛନ୍ତି। ଆଉ ବାଟରେ ଯେଉଁ ଲୋକ ଯାଉଛନ୍ତି ରୋଡ଼ରେ, ସେମାନେ ସବୁ ଦର୍ଶନ କରିକି ଯାଉଛନ୍ତି। ଏଠି ଏମିତି ଚାଲିଛି। କୋଭିଡ଼ କଟକଣା ଭିତରେ ତ ଆମେ ତା ନିୟମ ମାନିକି ଚଳୁଥିଲୁ। ବର୍ତ୍ତମାନ ଲକ୍ଷ୍ମୀଙ୍କ ପୂଜା ଅତି ଜାକଜକ ହେଉନି, କେବଳ ଖାଲି ଦର୍ଶନ କରିକି ଯାହା ମନରେ ଯାହା ଥିଲା ଗୋଟେ ଶାନ୍ତି ଲାଗୁଛି, ଦେଖିକି ଦର୍ଶନ କରିକି ଆମେ ସେତିକିରେ ବିଦାୟ ନେଇକି ଯାଉଛୁ। ମୋର ପରିଚୟ ହେଲା ପଣ୍ଡିତ ନିରଞ୍ଜନ ଶର୍ମା, ଶ୍ରୀକ୍ଷେତ୍ର ପୁରୀ। ମାଆଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ପାରମ୍ପରିକ ରୀତି ହିସାବରେ କରାଯାଉଛି। ଆଜି ହେଉଛି ଗୁରୁବାର, ଆଜି ଚଣ୍ଡୀପାଠ କରାଯିବ। ମାଆଙ୍କ ନିକଟରେ ଦହି, ଗୁଡ଼ଖଇ, ଛେନା, ରାବିଡ଼ି, ରସାବଳି ଇତ୍ୟାଦି ସବୁ ଭୋଗ ହେବ, ପୁଣି ପଣାଟିଏ ହେବ। ଆଉ କରିବା ଦ୍ୱାରା ମାଆ ମାନେ ଯାଶ୍ରୀ ହି ସ୍ୱୟଂ ସୁକୃତି ନାମ ଭବନେଶ୍ୱର ଲକ୍ଷ୍ମୀ ପାପାତ୍ ମନାମ କୃତ ଧିଆମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବଶ୍ୟ ଲଜ୍ଜା ତାମ ତ୍ୱାମ ନତାହସ୍ମ ପରିପାଳୟ ଦେବୀ ବିଷମ ଶ୍ରୀ ବୋଲେ ବୁଦ୍ଧି ଯା ଶ୍ରୀ ହି ସ୍ୱୟଂ ସୁକୃତି ନାଉ କୁ ପୂର୍ବବର୍ଜିତ ଜନ୍ମ ଫଳରେ ଆଜି ମାଆଙ୍କ ପାଖରେ ଆମେ ଦଣ୍ଡାବମାନ। ତେଣୁ ମାଆଙ୍କୁ ଧନ ଜନ ଗୋପର ଦିଅନ୍ତି, ଶ୍ରୀ ବୋଲେ ବୁଦ୍ଧି ବୁଦ୍ଧିବୃତ୍ତି ଦିଅନ୍ତି। ପୂଜା କରିବା ଦ୍ୱାରା ପୃଥିବୀ ବସୁମତୀ ବି ଶାନ୍ତ ହୁଏ, ସମାଜର ମଙ୍ଗଳ ହୁଏ। ତେଣୁ ସମାଜର ମଙ୍ଗଳ ଏବଂ ଆମର ଅଟୋ ମହାସଂଘ, ଯେଉଁ ଅଟୋରିକ୍ସା ମହାସଂଘ ଷ୍ଟେସନ ବଜାରର ମହାସଂଘ ତରଫରୁ ଯେଉଁ ପୂଜାଟି କରାଯାଉଛି, ଆଜିକି 8-9 ବର୍ଷ ହେଲା ପୂଜା କରିଆସୁଛି। ଏମାନଙ୍କର ସ୍ନେହ ଶ୍ରଦ୍ଧାରୁ ମାଆଙ୍କର ପୂଜା ଯେମିତି ହେବା କଥା ବିଧିମୁତା କରାଯାଉଅଛି, ଏଥିରେ ସନ୍ଦେହ ନାହିଁ। କୋଭିଡ଼ କଟକଣାରେ ତ ନିଶ୍ଚିତ ସେଇଟା କଟକଣା ଜାରି ରହୁଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏବଂ ସେକ୍ରେଟେରି ମହାଶୟ ଆମର ଅକ୍ଷୟ ପ୍ରଧାନ ଅଛନ୍ତି, ସେ ବି ଭାରି ମ୍ୟାନ୍ ଅଫ୍ ଦି ପ୍ରିନ୍ସିପଲ୍, ସେ ବି ଏ ବାବଦରେ ବହୁ ଯତ୍ନ ନିଅନ୍ତି। ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ। କୋଭିଡ଼ କଟକଣାରେ ପୁରା ସମ୍ପୂର୍ଣ୍ଣ ସନ୍ତୁଳନ ଭାବରେ ଆମର ପୂଜା ହେଉଛି। ଏଇଟା ହେଲା ଆମର ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର 22ତମ ବାର୍ଷିକ ଉତ୍ସବ। ଆଜି ଦିନରେ ତ ବର୍ତ୍ତମାନ ଏଠୁ ଏମିତି ମେଲୋଡ଼ି ହେଇକିରି ମେଲୋଡ଼ି ଭୋଜି ଭାତ ଲୋକର ଅନ୍ନଛତ୍ର ଏମିତି ସବୁ ପ୍ରକାର ଚାଲୁଥାନ୍ତା, ଯେମିତି ପ୍ରତ୍ୟେକ ବର୍ଷ ଆମର ହେଇଛି ଗତ ମାସ ବର୍ଷରୁ ସବୁ। କିନ୍ତୁ କୋଭିଡ଼ କଟକଣା ସକାଶେ ଆମେ ସେସବୁ ସବୁ କ୍ୟାନସଲ୍ କରିଦେଇଛୁ, କୌଣସି ପ୍ରୋଗ୍ରାମ ପତ୍ର କିଛି ନାହିଁ। କେବଳ ଖାଲି ଭାଇନା ଆସୁଛନ୍ତି ସକାଳେ ସନ୍ଧ୍ୟାରେ, ଏମିତି ରୀତିନୀତି ପୂଜାପୂଜି କରି ଯାଉଛନ୍ତି। କୌଣସି ବାହାର ଲୋକ ଆସିଲେ ବି ସେ ବାହାରୁ ଦର୍ଶନ କରିକି ମାଆକୁ ଯାଉଛନ୍ତି। ଏଠି ସବୁ ଶୃଙ୍ଖଳା ଭାବରେ ଚାଲିଛି, କୌଣସି ଫଙ୍କସନ୍ କିଛି ଏଠି ହେଉନି। ମାଆଙ୍କର ପୂଜା ନିୟମ ବିଧି ଯେତେବେଳେ ଯାହା ହେବା କଥା, ସୂର୍ଯ୍ୟ ପୂଜା ଯେମିତି ଯେଉଁ ପୂଜା ସବୁ ହେବା କଥା, ଆଜି ଚଣ୍ଡୀ ପୂଜା ହେଉଛି, ଆଜି ଯାହା ଯେମିତି ବାବୁ ଭୋଗ ଭୋଗ ଲାଗିବା କଥା, ସବୁ ମାଆଙ୍କର ଯେମିତି ରୀତିନୀତି ସବୁ ଠିକ୍ଠାକ୍ ଚାଲିଛି। ଆମର ତ 19 ତାରିଖରେ ଆରମ୍ଭ ହେଲା, 25 ତାରିଖରେ ଭସାଣି ଆମର ଅଛି, କିନ୍ତୁ ଭସାଣିକୁ ଆମେ କରୁନୁ, ଖାଲି ଏମିତି ଟିକେ ମାଆଙ୍କୁ ବିସର୍ଜନ ହେଲା ପରେ ନେଇକରି ଆମେ ଇଏ କରିବୁ, କୌଣସି ପ୍ରସେସନ ଯାନିଯାତ୍ରା କିଛି ନାହିଁ। ଗୁରୁବାର ଠାରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଭୋର 4ଟାରୁ ଖୋଲିଛି ଶ୍ରୀମନ୍ଦିର, ଦିନ 11ଟା ସୁଦ୍ଧା ଭକ୍ତଙ୍କୁ ମହାପ୍ରସାଦ ମିଳିବ। ଶ୍ରୀକ୍ଷେତ୍ରରେ ଏହି ବ୍ରତ ପାଳନ ପାଇଁ ପହଞ୍ଚିଛନ୍ତି ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଶିବିର ଖୋଲାଯାଇନଥିବାରୁ ସେମାନେ ବିଭିନ୍ନ ମଠ, ଆଶ୍ରମ ଏବଂ ଲଜିଂରେ ଘର ଭଡ଼ା ନେଇ ରହୁଛନ୍ତି। କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ତୁଳନାରେ ହବିଷ୍ୟାଳିଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଏହି ମାସରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁ ବ୍ରହ୍ମଙ୍କୁ ରାଧା ଦାମୋଦର ବେଶ, ହରିହର ବେଶ, ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ ତଥା ବାମନ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ସମେତ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶ କରାଯିବ। ଏତଦ୍ ବ୍ୟତୀତ ଶ୍ରୀଜୀଉଙ୍କୁ ବାଳଧୂପ କରାଯିବାର ବିଧି ରହିଛି।
କାର୍ତ୍ତିକ ମାସ ନୀତିକାନ୍ତି ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଥିନିମନ୍ତେ ଛତିଶା ନିଯୋଗ ସହ ଆଲୋଚନା କରିବା ପରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସକାଳ 5ଟା ସୁଦ୍ଧା ଶ୍ରୀଜୀଉଙ୍କ ମଙ୍ଗଳାରତୀ ଅନୁଷ୍ଠିତ ହେବ। ସକାଳ 6:30-7:30 ମଧ୍ୟରେ ପ୍ରଭୁଙ୍କୁ ରାଧା ଦାମୋଦର ବେଶ କରାଯିବ। ସକାଳ 8ଟାରେ ଗୋପାଳ ବଲ୍ଲଭ, 8:30-9:30 ମଧ୍ୟରେ ସକାଳ ଧୂପ, ଦିନ 10ଟାରୁ 10:30 ମଧ୍ୟରେ ବାଳ ଧୂପ ଏବଂ ଏହାପରେ ଭୋଗମଣ୍ଡପ ଉଠିବା କାର୍ଯ୍ୟକ୍ରମ ରହିଛି। ଭୋଗମଣ୍ଡପ ନୀତି ଶେଷ ହେବା ପରେ ଭକ୍ତମାନେ ବରାଦି ମହାପ୍ରସାଦ ପାଇପାରିବେ। ଏହାପରେ ଦିନ 12ଟାରୁ 1:30 ମଧ୍ୟରେ ମଧ୍ୟାହ୍ନ ଧୂପ ସମେତ ଦିନ 1ରୁ 2 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ଏବଂ ଦକ୍ଷିଣୀଘର ଭୋଗ ସମ୍ପନ୍ନ କରାଯିବ। କାର୍ତ୍ତିକ ମାସରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦିବା ପହୁଡ଼ କରିବାକୁ ପ୍ରଶାସନ ସ୍ଥିର କରିଛି। ଅପରାହ୍ନ 5ଟାରେ ପହୁଡ଼ ଦ୍ୱାର ଖୋଲାଯାଇ ସନ୍ଧ୍ୟା ଆଳତୀ କରାଯିବ। ଏଥି ଉତ୍ତାରେ ଶ୍ରୀଜୀଉଙ୍କୁ ବେଶ କରାଯିବ। ରାତି 7:20-9 ମଧ୍ୟରେ ସନ୍ଧ୍ୟା ଧୂପ, ରାତି 10ରେ ଚନ୍ଦନ ଲାଗି, 11ଟାରେ ବଡ଼ସିଂହାର ବେଶ, 11:30ରେ ବଡ଼ସିଂହାର ଭୋଗ ଏବଂ ରାତି 12ଟାରେ ରାତ୍ର ପହୁଡ଼ କରାଯିବା କାର୍ଯ୍ୟକ୍ରମ ରହିଛି। ଦୀପାବଳି, ଅମାବାସ୍ୟା, କାର୍ତ୍ତିକ ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମେତ ରବିବାର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାର୍ତ୍ତିକ ମାସରେ ସମୁଦ୍ରକୂଳ ସମେତ ତୀର୍ଥ ପୁଷ୍କରିଣୀ ଏବଂ ମଠ ମନ୍ଦିରଗୁଡ଼ିକରେ ହବିଷ୍ୟାଳିଙ୍କ ଗହଳି ଦେଖିବାକୁ ମିଳିଛି। ସେମାନେ ପ୍ରତ୍ୟୁଷରୁ ସ୍ନାନ କରି ରାଧା ଦାମୋଦର ପୂଜା କରି ହବିଷ୍ୟାହ୍ନ ସେବନ ପୂର୍ବକ ମହାପ୍ରସାଦ ସେବନ କରିବେ। ସନ୍ଧ୍ୟାରେ ଆକାଶଦୀପ ଉଠାଇ ଜଗତର ମଙ୍ଗଳ କାମନା କରିବେ। ଏବେ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରକୁ ଛୁଟିବାରେ ଲାଗିଛନ୍ତି। କିଏ ବସ୍ ଯୋଗେ ତ ଆଉ କିଏ ଟ୍ରେନ୍ ଯୋଗେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବାରେ ଲାଗିଛନ୍ତି। ଏବେ ଶ୍ରୀମନ୍ଦିର ନିକଟ ଓ ବଡ଼ଦାଣ୍ଡରେ ଥିବା ଲଜିଂ ଓ କୋଠାଗୁଡ଼ିକ ଭଙ୍ଗା ଯାଇଥିବା ବେଳେ ଆଖପାଖରେ ଘର ଭଡ଼ା ନେଇ ହବିଷ୍ୟାଳିମାନେ ରହୁଥିବା ପ୍ରକାଶ କରିଛନ୍ତି। ଆମେ ରାତି 4ଟାରେ ଉଠିଲୁ, ନରେନ୍ଦ୍ର ସ୍ନାନ କଲୁ, ନରେନ୍ଦ୍ରରେ ଭାଲୁକା ବସେଇଲୁ, ସେଇଠି ଓଷ ପୂଜା କରି ଆସିଲୁ, ଗଲୁ କାଳିଆ ଦର୍ଶନ କରିକିରି ଆସିଲୁ। ଆମେ 4 ଭଉଣୀ ଆସିଛୁ, ଆମେ ଅଲଗା ସେଇଠି ଘର ରୁମ୍ ନେଇକିରି ଆମେ ଅଲଗା ପୂଜା କରି ପୋଟଳି ହବିଷ୍ୟାହ୍ନ ଆମେ ଖାଉଛୁ, ଖାଇକି ରହୁଛୁ। ସେ ବ୍ୟବସ୍ଥାରେ ଆମେ ତ ରହିପାରିବୁନୁ, ସ୍ୱତନ୍ତ୍ର ଘର ନ ନେଲେ ଆମେ ବହୁତ ଲୋକରେ ରହିପାରିବୁନୁ। ଆମେ କରୁଣା ପାଇଁ ବୋଲି ଆମେ 4 ଭଉଣୀ ଗୋଟେ ଘରୁ, ଆମେ 4 ଭଉଣୀ ଯାକ ବାହା ଛୁଡ଼ା ହେଇସାରିଛୁ, 4 ଭଉଣୀ ଯାକ ଆସିକିରି
ଆମେ ବ୍ରତ ପାଳନ କରିକିରି ରାଧା ଦାମୋଦର ପୂଜା କରିକିରି ମାସଟା କଟୁ। ଆମେ ରାଧା ଦାମ ରାଇ ଦାମୋଦର ପୂଜା କଲୁ, ଲକ୍ଷ୍ମୀନାରାୟଣ ପୂଜା କଲୁ, ଜଗନ୍ନାଥଙ୍କୁ ଦେଖିଲୁ, ଶିବ ଅଛନ୍ତି ଦର୍ଶନ କଲୁ, ବଟ ଉତ୍ସବ ଅଛନ୍ତି ପୂଜା କଲୁ, ଦୀପ ଦେଲୁ, ଆମେ ନିଜେ ନିଜେ ଓଷା ପୂଜା କଲୁ। ଆମେ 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 ଅଲଗା ହେଇକି ଗୋଟେ ଘରୁ ଆମେ ଆସିକିରି ଅଛୁ। ମାଗିଲୁ ସଂସାର ସୁଖୀ କର, ଜଗତ ଭଲ ହେଲ, ଏ ସଂସାର ସୁଖୀ କଲେ ସଂସାର ଭିତରୁ ମୁଁ ଜାଣେ। ସନ୍ଧ୍ୟା ରାଣୀ ତ୍ରିପାଠୀ ବରହମପୁର। ହଁ, ଏବେ ଦୁଇ ବର୍ଷ ହେଲା ତ କରୋନା ଥିଲା, ବାକି ସବୁ ବର୍ଷ ଆସୁ ଏହାର। ନାଇଁ, ଆମେ ଅନ୍ୟ ଆଶ୍ରମରେ ଥିଲୁ, ଭାଗବତ ଆଶ୍ରମରେ, ସେଠି କିଛି ସୁବିଧା ନଥିଲା, ଏ ବର୍ଷ ସବୁ ଏଇଠି ସୁବିଧା ହେଉଛି। ଏଇଟା ରାଇ ଦାମୋଦର ପୂଜା ତ ଆମେ ତ ବିଧବା ଲୋକକୁ ଏଇଟା ନିୟମ କରିବାକୁ ବାଧ୍ୟତା, ସେଥିଲାଗି ଆସିକିରି କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ। ହଁ, ନା ଦର୍ଶନ କାଲି ବି କଲୁ, ଆଜି ବି କଲୁ, ଆସିଲୁ। ଏଇଠି ଏଇଠି ଆମର କିଏ କ'ଣ କିଏ, ହଁ ମୁଁ ଆମେ ସେଓ କମଳା ଅଙ୍ଗୁରୁ ସବୁ ଆଣିକି ପୂଜା କରିଥିଲୁ। ଆଜି ପୂଜା ରାଇ ଦାମୋଦର ପୂଜା ତ, ଆଉ ସମସ୍ତେ ମିଶିକିରି ଆମେ ଚାରି ଜଣ କଲୁ ପୂଜା। ଆଉ ଜଗନ୍ନାଥ ମନ୍ଦିର ଗଲୁ, ଦର୍ଶନ କରି ଆସିଲୁ, ମାସେ। ଆମେ ହବିଷ ଅନ୍ନ, ଡାଲି ଅନ୍ନ, ହଁ ଆଉ କେବେ କେମିତି ମୋତେ ଅଭଡ଼ା ଆଣି ଖାଇବୁ? ଆଜି ଅଭଡ଼ା ଆଣୁନୁ, କାଲି ଆଡ଼କୁ ଅଭଡ଼ା ଆଣୁ ଖାଇବୁ। ସନ୍ଧ୍ୟାବେଳେ ପୂଜା ଏଇ ଯେଉଁ ଫଳ ପାଚିଲା ଭୋଗ ହେଲା, ଠାକୁର ଅଣ୍ଠେ, ଗୋପାଳ ଅଣ୍ଠେ, ଏତିକି ଧୂପ ଦିଆ ହେଲା ଏବେ। ଆଉ ଏଇ ଯେ ଭଜନ କୀର୍ତ୍ତନ ସବୁ କରିବାର, ଆଉ ସମସ୍ତେ ମିଶିକିରି ଆମେ ଚାରି ଜଣ। ଆଉ ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
अबकारी पुलिस चढ़ाऊ कर जड़े निशा बेपारी गिरफ कर कोर्ट चालाण करते मिलता सूचना अनुजाई गड़सागोदा थाना अंतर्गत गोपीनाथपुर ग्राम से अनाथ प्रधान बेन भाव आस्का फटी बिक्री करुला खबर पाई अबकारी पुलिस घटनास्थल चढ़ाऊ कर अनाथ को गिरफ्त कर पांच लिटर 200 आस्का फटी जबत कर अबकारी पुलिस एक मामला रुजु कर बाउनी ओडिशा अबकारी आक्टे गिरफ कर मुदला को कोर्ट चालाण कर बोमामाड़ घटन फेरार या तीन जन दुर्दांत अपराधी को टाउनटन पुलिस बुधवार गिरफ्त करी गोटे मोबाइल फोन और गोटे बाइक जबत कर अक्टोबर 10 तारीख में जमीबाड़ी विवाद को केन्द्र कर केतेक दुर्बृत्त चक्रकोट लेन स्थित विश्वनाथ महास्वरा घर उपरक बोमामाड़ करते पुलिस यह घटन सात जन नाम मामला रुजु कर घटना तदंत कर पुलिस दामोदर रोड रंजी ओरफ रंजित साहू ब्रह्मगिरी थाना अंतर्गत रेपणा नुआगार चिया ओरफ राजेश बराल और बलियापंडा अंचल शिव ओरफ विश्वजित प्रधान को गिरफ्त कर विरोध में मोकदमा रुजु कर बुधवार कोर्ट चालाण कर घटन अन्य चार जन फेरार थिबा जना पड़ी पूरी रे माति छंती चोरो केउठी बाइक चोरी करछंती तो फोन चोरी करछंती चोरो माने गुरुवार दिन सदर मुख्य चिकित्सालय रे धरा पड़िछि जणे चोरो आउटडोर ठारे थिबा कपर तारो चोरी करथुवा बेले सिक्युरिटी हातरे धरा पड़िछि जणे युवक युवकंकु मेडिकल फांडी को हस्तांतर करा जैथिबा सूचना मिलिछि पूर्व शत्रुता को केन्द्र कर दोकानू डाकिने चैनिक नाबालकंकु कटोरी रे आक्रमण होईछे मिलिथिबा सूचना अनुजाई टाउन थाना अंतर्गत दोलबेदी नुआपटना गली रे कुनी राउत बास करते कुनी राउत दोलबेदी ठारे बलिता दोकान करी व्यवसाय करते बुधवार संध्या रे निज दोकान रे कुनी राउत तांको पुओ संजय राउत को दोकान रे बसाई अन्य काम रे किछि समय पई जाईथिले मात्र सेही समय रे सेही अंचल रो कान्हा ओ चिकुआसी संजय को दोकानू डाकिने नुआपटना निकटस्थ स्कूल गली रे कटुरी और फाड़सारे आक्रमण करथिबा संजय परिवार लोके अभियोग करछन्ति गुरुतर आहत अवस्था रे संजय परिवार लोके तांकु संगे संगे सदर मुख्य चिकित्सालय रे भर्ती करथिले ए संपर्क रे संजय परिवार लोके टाउन थाना रे लिखित अभियोग करछन्ति କାଲି ମୋ ପାଖକୁ ସେ ଯେତେବେଳେ ଯାଇଥିଲେ ସେ ଟୋକା ମାନେ ମୋ ସଞ୍ଜୟ ସେତିକିବେଳକୁ ଆସିଲା ଆସିଲା ଯେତେବେଳେ ସେଠୁ ମୁଁ ସଞ୍ଜୟକୁ ମନା କଲି ମୁଁ କହିଲି ତାଙ୍କ ସାଙ୍ଗରେ ସାଙ୍ଗ ହନା ତୁ ମୋ ପାଖରେ ବ ଆଉ ଆମେ ମା ପୁଅ ଘରକୁ ଯିବା ସାଙ୍ଗ ହେଇକିରି ଆ ମୋ ପୁଅକୁ ମୁଁ ବୁଝେଇକି ନେଲା ବେଳକୁ ସିଏ ସେଠୁ କହିଲେ ଯେ ନାଇଁ ଆମ ବାପୁନା ଗୁଡ଼ୁ ପାଖରେ ସାଙ୍ଗରେ ଆମେ ଭାଇର ଭାଇରେ ମିଳାମିଶା ହେଇଯିବୁ ଆଉ ଆମେ ପୁଅକୁ ନେଇକି ଯାଉଛୁ ଏହା କହିକିରି ପୁଅକୁ ନେଇକିରି ଗଲେ ଇଏ ଚିଙ୍କୁ ନାୟକ ଆଉ ମୋ ବଡ଼ ପୁଅକୁ ଏପଟେ ରୋକିଛି ବଡ଼ ପୁଅକୁ ଏପଟେ ରୋକିଛି କିଏ ସେ ନା କାନ୍ନା କାନ୍ନା ବୋଲି ତାଙ୍କର ନାହାନ୍ତି ସିଏ ଡାକିକି ନେଲେ ମୋ ଆମ ଜୋତା ଷ୍ଟାଣ୍ଡ ପାଖରୁ ସେ ଚିଙ୍କୁ ଡାକିଛି କାନା ଡାକିଛି ଏସବୁ କଥାବାର୍ତ୍ତା ହେଇଗଲେ ସାଙ୍ଗ ହେଇକିରି ସେ ଦୁଇ ଜଣ ସେ ହଁ ସିଏ ନେଇକିରି ଗଲେ ସିଆଡ଼େ ବାହାର ଆଡ଼ିକି ଆଉ କହିଲେ ବାପୁନା ଗୁଡ଼ୁ ପାଖରେ ମିଳାମିଶା କରିଦେବା ଆଉ କମ୍ପ୍ରମାଇଜ୍ କରିଦେବା ଆଗ କେସ୍ଟା ଆମ ଭାଇ ଭାଇ ଭିତରେ ଏହା କହିକି ନେଇ ଆଣିଛି ହଁ ପାଟିତୁଣ୍ଡ ହେଇଥିଲା ହଁ ଇଏ ଥାନାରେ କେସ୍ ହେଇଥିଲା ଆମେ ଆମର ଟାଉନ୍ ଥାନାରେ କେସ୍ ହେଇଥିଲା ନେଇକି କେସ୍ ଏଇ ଯେଉଁ ବାଡ଼ିଆ ବାଡ଼ି ହେଇଥିଲା କେସ୍ଟା ହେଇଯାଇଥିଲା ତା ଭିତରେ ଆମେ ସବୁ ଜେଲ୍ ପଳେଇଥିଲୁ ଆମେ ଜେଲ୍ରୁ ଆସିବା ପରେ ଆମେ ଧନ୍ଦାପତ୍ର ଦେଖିଲୁ ଭୋଗିଲୁ ଜିନିଷ ଆଉ କାହିଁକି ଯେଉଁ ଭୁଲ କରିବାକୁ ପୁଅକୁ ପାଇଲି ସଞ୍ଜୟ ବୁଢ଼ୀଟା ସାତଟା ରାତି ଭିତରେ ଗଲେ ତୋ ପୁଅ ହଣା ସରିଲାଣି ମୁଁ ଗଣ୍ଠିଲା ପତ୍ର ଫୋପାଡ଼ି ଦେଇକି ଡିଆ ମାରିକି ଗଲି ମୋ ସାନ ଭଉଣୀ ସେପଟୁ ଦେଖିକି ଗଲା କଲା ନାନୀ କିଲୋ ସଞ୍ଜୟକୁ ହାଣି ଦେଇଛନ୍ତି ପୁଅ ଆସିକିରି ଯେତେବେଳେ ରକ୍ତ ଗୁଡ଼ାକ ବଡ଼ ଭାସୁଛି ମୁହଁ ଧୋଉଛି ମୋ ବଡ଼ ପୁଅ ଯାଇକି କହୁଛି ବୋଉ ସଞ୍ଜୟଟାକୁ ହାଣିଦେଲେ ଲୋ ମୁଁ ସେଠୁ କହିଲା ସନ୍ତୁ ତୁ ଥିଲୁ ଟି ନା ବୋଉ ମୋତେ କାନା ଏପଟେ ରଖିଛି ଆମେ କାନାର ମୋର କଥାବାର୍ତ୍ତା ହେଉଛୁ ମୁଁ କହିଲା କାନା ପରେ ଆଗେ ଡାକିଛି
ତମେ ସେଥିରୁ କିଛି କହିଲେ ଭାଇ ପାଖକୁ କାଳେ ପଳେଇଲେ ଭାଇ ବଞ୍ଚିଯିବ। ହଁ ସବୁର ଅଭିଯୋଗ ହେଇଛି, ସେ ଧର ସମତେ ହେଇଛନ୍ତି, ସମତେ ହେଲେ ଭିତରକୁ ଯିବେ। ଆମ ଟାଉନ ଥାନା ଦୋକାନୀକୁ ଖଣ୍ଡା ଦେଖାଇ ଦାଦାବଟିଆ ଦେୟ କରୁଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ତାଙ୍କଠାରୁ ଗୋଟିଏ ଖଣ୍ଡା ଓ 300 ଟଙ୍କା ଜବତ କରାଯାଇଛି। ବୁଧବାର ପୋଲିସ ସମୁଦ୍ରକୂଳ ଅଞ୍ଚଳରେ ପଇଁତରା ମାରୁଥିବା ବେଳେ ପେଣ୍ଠକଟା ବଜାରରେ ଜଣେ ଦୁର୍ବୃତ୍ତ ଦୋକାନୀକୁ ଭୟଭୀତ କରାଇ ଜୋର ଜବରଦସ୍ତ ଦାଦାବଟିଆ ଆଦାୟ କରୁଥିବା ଖବର ମିଳିଥିଲା। ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରି ଷ୍ଟେସନ ରୋଡ ଧୋବା ଖାଲର ଧରମା ବାରିକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଧରମା ଦୋକାନୀକୁ ଖଣ୍ଡା ଦେଖାଇ ଚାନ୍ଦା ଆଦାୟ କରୁଥିଲା। ଯେଉଁମାନେ ବଟି ଦେବାକୁ ମନା କରୁଥିଲେ ସେମାନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ଥାନା ଏସ୍ଆଇ ବିଦ୍ୟାଧର ଭୋଳଙ୍କ ଅଭିଯୋଗ କ୍ରମେ ପୋଲିସ ତାଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ଘରେ ପଶି ଆକ୍ରମଣ କରିବା ସହ ଗୁଳି କରିବା ଘଟଣାର ଅନ୍ୟତମ ଅଭିଯୁକ୍ତଙ୍କୁ ଚନ୍ଦନପୁର ଥାନା ପୋଲିସ ବୁଧବାର ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ବିଳମ୍ବିତ ରାତ୍ରରେ ଦୁର୍ଦ୍ଦାନ୍ତ ଅପରାଧୀ ଗୋଖା ସାହିର ବିଜୁ ବେହେରା ଓ ଚନ୍ଦନପୁର ଉର ଗ୍ରାମର କାଳିଆ ମୁଦୁଲି ମାଟିତୋଟା ଅଞ୍ଚଳର ଟୁନି ବେହେରାଙ୍କ ଘରେ ପଶି ଗାଳିଗୁଲସ କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ଟୁନି ଓ ତାଙ୍କ ପୁଅ କାର୍ତ୍ତିକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବନ୍ଧୁକ ଚାଳନା କରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୁରୁତର ଅବସ୍ଥାରେ ଆହତ ଦ୍ୱୟ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ବାସଳିସାହି ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ପୋଲିସ ସ୍ୱତନ୍ତ୍ର ଦଳ ବିଜୁ ବେହେରାଙ୍କୁ ଏନକାଉଣ୍ଟର କରି ଗିରଫ କରିଥିଲା। ଅନ୍ୟ ଜଣେ ସହଯୋଗୀ ଅଭିଯୁକ୍ତ କାଳିଆକୁ ଚନ୍ଦନପୁର ଥାନା ପୋଲିସ ଗଙ୍ଗାନାରାୟଣପୁର ଅଞ୍ଚଳରୁ ଗିରଫ କରିଛି। ଜମି ବିବାଦକୁ କେନ୍ଦ୍ର କରି ବିଜୁଙ୍କ ସହ ଟୁନିଙ୍କର ବିବାଦ ରହିଥିଲା। ବିଜୁଙ୍କ କହିବା ଅନୁଯାୟୀ ଟୁନି ଜମି ନ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଦ୍ୱୟ ମଙ୍ଗଳବାର ରାତିରେ ଘରେ ପଶି ଆକ୍ରମଣ ଚଳାଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969।